ନମସ୍କାର, ଓମ୍ ସାଇରାମ। ସାଇ କି କାହାଣୀ ଶୁଣୋ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଗୋଟେ ଫ୍ରେଶ୍ ବ୍ଲଗ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି କି ସାଇ କିପରି ଭାବରେ ରାମନବମୀ ଉତ୍ସବକୁ ପାଳନ କରୁଥିଲେ। ଆଜି କହିବାକୁ ଚାହିଁବି ବାବାଙ୍କର ଯୋଗକ୍ରିୟା ବିଷୟରେ କିଛି କହିବି। ବାବାଙ୍କର ଯୋଗ ପ୍ରକ୍ରିୟା ମଧ୍ୟରୁ ଦୁଇଟି, ବାବାଙ୍କର ଯୋଗକ୍ରିୟା ଦୁଇ ପ୍ରକାରର, ଗୋଟେ ନାଡ଼ି ଶୋଧନ ପ୍ରକ୍ରିୟା ଆଉ ଗୋଟେ ଖଣ୍ଡ ଯୋଗ। ନାଡ଼ି ଶୋଧନ ପ୍ରକ୍ରିୟା କ'ଣ? ଯାହାକୁ ଧୋତିପୋତି କୁହାଯାଏ। ଏ ଯୋଗ ବାବା ପ୍ରତିଦିନରେ ଥରେ ଏକ ବରଗଛ ତଳରେ କରିଥାନ୍ତି, ଯାହା ମସଜିଦ୍ ଠାରୁ ଅନତି ଦୂରରେ ଥିଲା। ଏକଦା ଲୋକ ଦେଖିଲେ ଯେ ବାବା ପେଟରୁ ସବୁ ନାଡ଼ି ଅନ୍ତ ଇତ୍ୟାଦି ବାହାର କରି ସବୁକୁ ପୁଣି ଭଲ ଭାବରେ ପରିଷ୍କାର କରି ପାଖରେ ଥିବା ଗଛ ଡାଳରେ ଶୁଖାଇବା ପାଇଁ ରଖିଦେଇଛନ୍ତି। ଏହି ଘଟଣାକୁ ଦେଖି ବୋପା ମା, ମାନେ ପ୍ରତ୍ୟେକ ଶ୍ରେଣୀର ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ। ମାନେ ନାଡ଼ି ଅନ୍ତ ସବୁ ବାହାର କଲା ପରେ ମଣିଷ ବଞ୍ଚିଛି କେମିତି? ଏହି ଘଟଣାକୁ ପ୍ରମାଣିତ କରିବା ପାଇଁ ଆଜି ବି ମଧ୍ୟ ଶିରିଡ଼ିରେ କେତେକ ଲୋକ ଅଛନ୍ତି ଯେଉଁଟାକି ସେ ପ୍ରମାଣିତ କରିପାରିବେ। ତ ସାଧାରଣତଃ ଯୋଗକ୍ରିୟାରେ ଏପରି ଭାବେ କରିଯାଏ ଓ ତାଙ୍କ ବାବାଙ୍କ କ୍ଷେତ୍ରରେ ଅତି ବିସ୍ମୟ ଏବଂ ଅଦ୍ଭୁତ ମନେ ହୁଏ। ତାପରେ ହେଲା ଖଣ୍ଡଯୋଗ। ଏକଦା ବାବା ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟେକ ସବୁକୁ ପୃଥକ ପୃଥକ କରି ମସଜିଦରେ ଭିନ୍ନ ଭିନ୍ନ ସ୍ଥାନରେ ଖେଳାଇ ଦେଇଥିଲେ। ହଠାତ୍ ସେଦିନ ଜଣେ ବିଶିଷ୍ଟ ବ୍ୟକ୍ତି ମସଜିଦକୁ ଆସିଥିଲେ। ସେ ବାବାଙ୍କ ଶରୀର ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିବାର ଦେଖି ସେ ବହୁତ ଭୟଭୀତ ହୋଇପଡ଼ିଲେ। ବିଶିଷ୍ଟ ବ୍ୟକ୍ତି ଜଣକ ହଠାତ୍ ଏପରି ଭାବିଲେ କି ଦୁର୍ବୃତ୍ତ ବାବାଙ୍କୁ ହତ୍ୟା କରିଦେଇନି ତ, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ କାଟିକି ହାଣି ଦେଇନି ତ? ତେଣୁ ଏ ବିଷୟରେ ଗାଁର ମୁରବୀକୁ ଖବର ଦେବା ଉଚିତ। କିନ୍ତୁ ହାୟ, ବିଷୟରେ ଖବର ଦେବା ବ୍ୟକ୍ତି ହିଁ ପ୍ରଥମେ ଧରା ପଡ଼ିବ ନିଶ୍ଚିନ୍ତ। ତେଣୁ ଏ ସମ୍ବନ୍ଧରେ କାହାକୁ କିଛି ନ କହି ନୀରବ ରହିଲେ। ତା ପରଦିନ ସେ ଭଦ୍ରବ୍ୟକ୍ତି ଜଣକ ବାବାଙ୍କୁ ମସଜିଦରେ ପୂର୍ବତଥା ସୁସ୍ଥ ସୁନ୍ଦର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ବ୍ୟକ୍ତି ଜଣକ କହିଲେ, ମୁଁ କାଲି ଦେଖିଥିଲି ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଏଣେ ତେଣେ ପଡ଼ିଥିଲା, ଆଜି କ'ଣ ପୁରା ସେମିତି ପୁରା ଠିକ୍ଠାକ୍ ଭାବରେ ଅଛନ୍ତି? ତାଙ୍କର ମନେ ହେଲା ଯେପରି ପୂର୍ବ ରାତିର ଘଟଣା ଏକ ସ୍ୱପ୍ନ ଥିଲା। ବାବା ଅତି କମ୍ ବୟସରୁ ଯୋଗକ୍ରିୟା ଆରମ୍ଭ ଏଥିରେ କେତେ ଦକ୍ଷତା ଲାଭ କରିଥିଲେ ସେ କଥା କେହି ଜାଣନ୍ତି ନାହିଁ। ବାବା କୌଣସି ରୋଗର ଚିକିତ୍ସା ପାଇଁ କାହାଠାରୁ ପଇସାଟିଏ ମଧ୍ୟ ନିଅନ୍ତି ନାହିଁ। ବାବାଙ୍କର ଶାନ୍ତ ସରଳ ତଥା ସାଧୁତା ଲୋକପ୍ରିୟତା ଚାରିଆଡ଼େ ବ୍ୟାପିଗଲା। ବହୁ ବହୁ ଗରିବ କିମ୍ବା ରୋଗୀମାନଙ୍କୁ ବିଭିନ୍ନ ରୋଗରୁ ମଧ୍ୟ ବାବା ଆରୋଗ୍ୟ କରିଛନ୍ତି। ସେ ସର୍ବଦା ଅନ୍ୟର ଉପକାର କରିଆସିଛନ୍ତି, ଅନ୍ୟର ମଙ୍ଗଳ ମଧ୍ୟ ଚିନ୍ତା କରୁଥିଲେ। ବାବା କହୁଥିଲେ, ଅନ୍ୟର ମଙ୍ଗଳ ଚିନ୍ତା କଲେ ନିଜର ମଙ୍ଗଳ ଆପଣା ଛାଇଁବା ଆସିଯାଏ। ତ ସବୁବେଳେ ପରର ଉପକାର ପାଇଁ ଭାବନ୍ତୁ। ତେଣୁ ଯଥାର୍ଥରେ କବି ମହାତ୍ମାଙ୍କ ଭାଷାରେ କୁହାଯାଇଛି, ପର ଉପକାର ଦିଏ ଯେ ଜୀବନ, ମହତ ମଣିଷ ସେହି। ପର ଦୁଃଖ ଦେଖି କାନ୍ଦେ ଯେ ପରାଣ, ତାଠାରୁ ବଡ଼ କେ ନାହିଁ। ବିପଦ ପଡ଼ିଲେ ବାଟୋଇ ଭାଇରେ ସାହାଯ୍ୟ ନୁହେଁ ଆକୁ, ତାହାର ଜୀବନ ମରଣ ସମାନ ତାର ଜୀବନ। ପରର ଉପକାର, ପରର ଉପକାର, ପରର ମଙ୍ଗଳ ଚିନ୍ତା ମାନବ ସେହି ଆଦି କର୍ମ ଠାରୁ ବଡ଼ ଧର୍ମ କ'ଣ ଥାଇପାରେ? ବାବାଙ୍କ ଯଶ, କୀର୍ତ୍ତି, ସେବା ଆଦି ସଦ୍ଗୁଣ ଲୋକ ମୁଖରେ ପ୍ରଚାରିତ ହୋଇପାରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଓମ୍ ସାଇରାମ।